ଆପଣ କ'ଣ ଗୋଟେ ପ୍ରଶ୍ନଟେ ପଚାରିଲେ? ମୁଁ ଡକ୍ଟର ଅଭୟ କୁମାର ନାୟକ, ଅଧ୍ୟକ୍ଷ ଅମୃତା ଫାଉଣ୍ଡେସନ୍। ଆପଣମାନଙ୍କର ସୂଚନା ଅର୍ଥେ ମୁଁ ଏତିକି ପ୍ରକାଶ କରିଯାଉଛି 2022 ମସିହାର ଯେଉଁ ଅମୃତ ମହୋତ୍ସବ ଆମେ ସେପ୍ଟେମ୍ବର 11 ତାରିଖ ଅର୍ଥାତ୍ ଏଇ ଆସନ୍ତା ରବିବାର ଦିନ ଆମେ ପାଳନ କରିବାକୁ ଯାଉଛୁ, ତାର ଆଭିମୁଖ୍ୟ ହେଉଛି ଜଣେ ମାଆକୁ ସମ୍ମାନ ଦେବାର କଥା। ଚମ୍ପା ମଦର୍ସ ଆୱାର୍ଡ଼ ପ୍ରଦାନ କରାଯିବ। ବିଶିଷ୍ଟ ନାଟ୍ୟକାର, ସ୍ତମ୍ଭକାର ତଥା ସଂଳାପ ଲେଖକ ଶ୍ରୀଯୁକ୍ତ ଶରଣାରବିନ୍ଦ ଓଝାଙ୍କର ମା ମଞ୍ଜୁଲତା ଓଝାଙ୍କୁ ଆମେ ଚମ୍ପା ମଦର୍ସ ଆୱାର୍ଡ଼ ପ୍ରଦାନ କରୁଛୁ। ତା ଛଡ଼ା 16 ଜଣ ଅନଗ୍ରସର ଏବଂ ମେଧାବୀ ଗରିବ ଛାତ୍ରୀଙ୍କୁ ମଧ୍ୟ ଆମେ ଚୟନ କରିଛୁ। ତାଙ୍କୁ ଆମେ ଅମୃତା କନ୍ୟାର ନାମ ଦେଇଛୁ ଏବଂ ସେମାନଙ୍କ ପାଖରେ କେମିତି ସହାୟତାର ରାଶି ପହଞ୍ଚିବ, ସେମାନେ କେମିତି ତାଙ୍କର ଶିକ୍ଷାକୁ ଆଗକୁ ନେବେ। ଯେହେତୁ ସେମାନେ ମେଧାବୀ ଛାତ୍ରୀ, ସେମାନଙ୍କ ପାଖରେ ସହାୟତାର ଅଭାବ ଅଛି, ତେଣୁ ସେମାନେ କେମିତି ଆଗକୁ ପାଠ ପଢ଼ିପାରିବେ ଏବଂ ତାଙ୍କର ନିଜର କ୍ୟାରିୟର ଚୟନ କରିପାରିବେ ଏବଂ ମାନେ ମୁଖ୍ୟ ସ୍ରୋତରେ ଯାଇକି ମିଶିପାରିବେ, ସେଥିପାଇଁ ଆମର ପ୍ରୟାସ ରହିଛି। ସେମାନଙ୍କର ପ୍ରତି ପଦକ୍ଷେପରେ ଆମେ ତାଙ୍କୁ ସହାୟତା ଦେବୁ। ଗ୍ରନ୍ଥ ମାନେ ତାଙ୍କର ଯେଉଁ ପାଠ୍ୟ ପୁସ୍ତକ ହେଲା, ତାଙ୍କର ଯେଉଁ ଟ୍ୟୁସନ୍ ଫି ହେଲା, ତାଙ୍କର ଯେଉଁ ରହିବାର ଯେଉଁଠି ଯଦି କୋଚିଂ ବି ନେଉଛନ୍ତି ସେଟା ମଧ୍ୟ ଆମେ ତାଙ୍କୁ ପ୍ରଦାନ କରିବା ପାଇଁ ଆମେ ବିଚାର କରିଛୁ। ଆମର କର୍ମକର୍ତ୍ତାମାନେ ସମସ୍ତେ ଅଛନ୍ତି। ନିର୍ଦ୍ଦେଶକ ଅମୃତା ଫାଉଣ୍ଡେସନ୍ ଡକ୍ଟର ବଟକିଶୋର ରାୟ ଅଛନ୍ତି। ଆଉ ସେ ମଧ୍ୟ ସମସ୍ତଙ୍କର ପ୍ରୟାସରେ ଆମେ ଆଗକୁ ଯାଉଛୁ ଏବଂ ଅମୃତା ଫାଉଣ୍ଡେସନ୍ ଯେହେତୁ ଆମେ ଜଗତସିଂହପୁରର ବାସିନ୍ଦା, ତେଣୁ ଆମେ ଜଗତସିଂହପୁରକୁ ପ୍ରଥମେ ଫୋକସ୍ କରିଛୁ। ଦିନ ଆସିବ ଅମୃତା ଫାଉଣ୍ଡେସନ୍ ସାରା ଓଡ଼ିଶାରେ କ'ଣ ସାରା ଭାରତରେ ମଧ୍ୟ ତା'ର ପ୍ରତିଫଳିତ କରିବ ଏଇସବୁ ଯେଉଁ ଆକ୍ଟିଭିଟିଜକୁ ଆମେ ନେଉଛୁ। ତେଣୁ ଆଗାମୀ ଦିନରେ ଅମୃତା ଫାଉଣ୍ଡେସନ୍ ଅଧିକରୁ ଅଧିକ କାମ କରିବ ଏବଂ ସମସ୍ତଙ୍କୁ ସହାୟତାର ହାତ ବଢ଼ାଇବ, ଏଇ ଆଭିମୁଖ୍ୟ ନେଇକରି ଆମେ ଆଗକୁ ଯାଉଛୁ। ତେଣୁ ଏଇଟା ଅମୃତା ଫାଉଣ୍ଡେସନ୍ ଯେଉଁ ଆଜି ମୁଖ୍ୟ ଯେଉଁ ଫଙ୍କସନ୍ ହେଉଛି ବା ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛି, ତା'ର ଯେଉଁ ଆଭିମୁଖ୍ୟ ନେଇକି ରହିଛି ତାହା କେମିତି ସଫଳ ହେବ ସମସ୍ତଙ୍କର ଆମର ଉଦ୍ୟମ ରହିଛି। ଆଉ ଆପଣ ଟିକେ ହେଇଗଲା ଏଇଟା